ମହାନାଗ ଶୁକ୍ଲାଚାର୍ଯ୍ୟ ଶ୍ରୀ ଶ୍ରୀ ବଡା ସତ୍ସଙ୍ଗ କର୍ଣ୍ଣଧାର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ଶ୍ରୀପାଦ ପ୍ରଣାମ। ଉପସ୍ଥିତ ସମସ୍ତ ମା ମାନଙ୍କର ପରିବାରର ହାର୍ଦ୍ଦିକ କଲ୍ୟାଣ ପ୍ରଭୁଙ୍କ ଶ୍ରୀଚରଣ ତଳେ ନିବେଦନ ରଖି, ମା ମାନେ ସୁନ୍ଦର ଭାବରେ ଆଲୋଚନା କରୁଥିଲେ। ମାସ ଯାକ ଆଲୋଚନା ଚାଲିଛି। ଅପୂର୍ବ ସୁଯୋଗ, ମନୁଷ୍ୟର ସତ ଭାଗ୍ୟର ଫଳରେ ମିଳେ ଏଇ ମାତୃ ସମ୍ମିଳନୀ ହଉ, ସତ୍ସଙ୍ଗ ହଉ। ମନୁଷ୍ୟ କେତେ ଚେଷ୍ଟା କଲି, ମୁଁ କାଲି ଆସିପାରିଲିନି। ଲାଷ୍ଟକୁ କମିଶନର ପ୍ରୋଗ୍ରାମ ହେଲା, ସମସ୍ତେ ରହିଗଲେ ସ୍କୁଲ। ତେଣୁକରି ଅପୂର୍ବ ସୁଯୋଗଟା ମନୁଷ୍ୟର ସତ ଭାଗ୍ୟର ଫଳ କା ଏ ସୁଯୋଗ। ଟିକିଏ ସମୟ ବି ଏଇଠି ମନୁଷ୍ୟ ରହିଲେ ତାର କେତେ ଗ୍ରହ କଷ୍ଟ ଦୂର ହୁଏ। ତେଣୁ ଜଣେ ଭାଇ ଥିଲେ, ସେ ଦୀକ୍ଷା ନେବାକୁ ରାଜି ହେଉନଥିଲେ, କିନ୍ତୁ ଅନ୍ୟମାନଙ୍କର ବାଧ୍ୟବାଧକତାରେ ଦୀକ୍ଷାଟା ନେଇଗଲେ। ସେ ଗୋଟେ ବିଜନେସ୍ କରୁଥିଲେ, ତାଙ୍କର ଲାଇସେନ୍ସ ନଥିଲା। ସେଦିନ ସକାଳୁ ଉଠିକି ଭାବିଲେ, ଏତେ ତ ଲୋକମାନେ କହୁଛନ୍ତି, ସମସ୍ତଙ୍କର ମଙ୍ଗଳ ହବ। ସକାଳୁ ଇଷ୍ଟବୃତ୍ତିଟା କରିକି ପଳେଇଲେ ତାଙ୍କର ବିଜନେସରେ। ଯେତେବେଳେ ପୋଲିସ ଆସିକି ତାଙ୍କୁ ବାନ୍ଧିକି ନେଇଯାଇଛି, ଲାଇସେନ୍ସ ମାଗିଛି, ସେ ଦେଖେଇ ପାରିନାହାନ୍ତି, ପଳେଇଛନ୍ତି ଜେଲକୁ। ଜେଲରେ ବସିକିରି ଭାବୁଛନ୍ତି, ଆଉ ତ ମୁଁ ତୁ ମୁକୁଳିଲା ଭଳିଆ ନାହିଁ, କେତେ ଚେଷ୍ଟା କଲେ ବି ତ ମୁଁ ଏଠୁ ଯାଇପାରିବିନି, ଛାଡ଼ୁନାହାନ୍ତି ମୋତେ କିଏ। ସେତେବେଳେ ଯେତେବେଳେ 3 ଦିନ ହେଇଯାଇଛି, ସେତେବେଳେ ସେ କ'ଣ କରୁଛନ୍ତି? ସେ ନାମଟା ମନେ ରଖୁଥିଲେ, ଟିକେ ନାମଟା କରୁଛନ୍ତି। ଏ ଜୀବନ ତ ସରିଲା ଜେଲ ଭିତରେ। ସେତେବେଳେ ଗୋଟେ ଶୁଭ୍ର ବସ୍ତ୍ର ପିନ୍ଧିକିରି ଗୋଟେ ଜଣେ ଆସିକିରି ପୋଲିସକୁ କହୁଛନ୍ତି କି ଆଙ୍କୁ ଟିକେ ଛାଡ଼ିଦିଅ, ଏଥର ଆଉ ସେ ତାଙ୍କେ ଘରେ ଆଉ ଏମିତି କରିବେନି। ପଚାରୁଛନ୍ତି, ତମେ ଆଉ ଏମିତି କରିବନି? ନା, କରିବିନି। ସେ ଛାଡ଼ି ଦେଇଛନ୍ତି। ଛାଡ଼ିଦେଲା ପରେ ସେ ଭାବୁଛନ୍ତି, ସେ କିଏ ଯୋଉ ଆସିଥିଲେ ମୋତେ ଛଡ଼େଇବା ପାଇଁ? ପଚାରିକି ବୁଝିଛନ୍ତି, ସହରର ଜଣେ ଖ୍ୟାତନାମା ବ୍ୟକ୍ତି। ସେତେବେଳେ ସେ ଭାବି ଚିନ୍ତିକିରି ଯାଇକି ଘରକୁ ସଫାସୁତୁରା ହେଇକି ସନ୍ଦେଶ ଟିକେ ଧରିକି ସେ ଲୋକଙ୍କର ଘରକୁ ଯାଇଛନ୍ତି। ଯିବା ସମୟରେ ସେ ସନ୍ଦେଶ ଧରିକି ଗଲା, ଗେଟ୍ ପଚାରିଛି, କ'ଣ ନା ମୋତେ ଆପଣଙ୍କର ଯୋଉ ବାବୁ ଛଡ଼େଇଥିଲେ ତ ଜେଲରୁ, ଆଉ ମୁଁ ତ କିଛି ଦେଇପାରିବିନି, ସେଥିପାଇଁ ସନ୍ଦେଶ ଟିକେ ଧରିକି ଆସିଛି। ସେତେବେଳେ ସେ କହୁଛନ୍ତି, ବାବୁ ଆପଣଙ୍କୁ ଛଡ଼େଇଲେ, ପୁଣି କାଲି ସେ ତ ଦିଲ୍ଲୀରେ ଯାଇଥିଲେ ଫ୍ଲାଇଟ୍ରେ, ବର୍ତ୍ତମାନ ଓହ୍ଲିଲେ, ଓହ୍ଲିକିରି ଏଠି ଘର ଭିତରେ ପଶିଲେ। ଆପଣ କ'ଣ ପାଗଳ ନା କ'ଣ? ପାଗଳ ଭଳିଆ କଥାବାର୍ତ୍ତା କରୁଛନ୍ତି। ସେଠୁ ସେ କହିଲେ, ନାଇଁ, ଆଉ କିଛି ହତବାକ ହେଇଗଲେ। ତାପରେ ଭାବିଲେ ଯେ କଣ, ମତେ ତ ସିଏ ଆସିଲେ କହିଲେ, ପୋଲିସ ସମସ୍ତେ କହିଲେ, ଆହୁରି ଦୁଇ ତିନି ଜଣଙ୍କୁ ପଚାରିଲେ, ସମସ୍ତେ ଆଡ୍ରେସ୍ ଦେଲେ ତାଙ୍କର। ଯେତେବେଳେ ସେ ଜାଣିଲେ, ନାଇଁ, ମୁଁ ଯୋଉ ପରମ ପିତାଙ୍କର ଇଷ୍ଟବୃତ୍ତିଟା କରିଥିଲି, ସେ କୋଉ ରୂପରେ କେତେବେଳେ କାହାକୁ ଯାଇକିରି ରକ୍ଷା କରନ୍ତି, କେହି ତାଙ୍କର ସନ୍ଧାନ ପାଆନ୍ତି ନାହିଁ। ଏବେ ଯୋଉ ଭୁବନେଶ୍ୱରରେ ସବୁବେଳେ ଆମେ ଶୁଣୁଛେ, ଗୋଟେ ବହୁତ ଧନୀ ଲୋକଟା ଗୋଟେ ଘର ତିଆରି କଲେ। ସମୟ ନାହିଁ, ସମୟ ସାପେକ୍ଷ, ଶୀଘ୍ର କହିଦେଉଛି। ଘର ତିଆରି କଲେ, ବହୁତ ବଡ଼ ଧନୀ, ବିରାଟ ଘରଟିଏ କଲେ। ବଡ଼ ଏବେର କଥା, ଗୋଟେ 2-4 ବର୍ଷ ତଳର କଥା। ସେ ତେଲ ମିଲ୍ ଥିଲା ସେଠି, ଗୋଟେ ବହୁତ ବଡ଼ ଘର କଲେ। ସେ ଘରେ ସେ ଯାଇକି ରହିଲେ। ରହିବା ପରେ ଆଉ ସେ ଘରେ ରହିପାରିଲେନି। କୋଉଠୁ ଶବ୍ଦ ହେଲା, ଏମିତି ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ହେଲା। ତାଙ୍କ ଘରେ ସମସ୍ତେ ରୋଗରେ ପଡ଼ିଲେ, ଅତିଷ୍ଠ ହେଲେ। ସେଠୁ କହିଲେ, ସେ ଦୀକ୍ଷା ନେଇଥିଲା, ଆଚାର୍ଯ୍ୟଙ୍କୁ ପଚାରିବାରୁ ସେ କହିଲେ, 3 ଦିନ ତୁମୁଳ କୀର୍ତ୍ତନ ସହିତ ସତ୍ସଙ୍ଗ କରିବ, ଯେତେ ଜଣ ଆସିବେ ଆପଣଙ୍କ ଘରେ ଖାଇବେ। ସେ ସେଇଆ କଲେ। ଫାଷ୍ଟ ଦିନ କଲେ, ସେକେଣ୍ଡ ଦିନ କଲେ, ଥାର୍ଡ ଦିନ କଲେ। ଯେତେବେଳେ ଥାର୍ଡ ଦିନ କଲେ, ସେତେବେଳେ ତାଙ୍କ ବାପା ଶଯ୍ୟାଶାୟୀ ଥିଲେ, ବହୁତ ବର୍ଷ ହେଲା। ସେ କଥା କହିପାରୁନଥିଲେ, ତାଙ୍କ ହାତ ଗୋଡ଼ ଚାରିଟା ଯାକ ଚଳୁନଥିଲା, ବେଡ୍ରେ ପଡ଼ିଥିଲେ। ସତ୍ସଙ୍ଗ ଯେତେବେଳେ ହେଲା, ଚାରିଆଡ଼େ ବାପା ତାଙ୍କ ରୁମ୍ରେ କିଏ ତାଙ୍କୁ ଏତେ ଦେଖା ରଖା କରୁନଥିଲେ। ସିଏ ତାପରେ ଯେତେବେଳେ 3 ଦିନ ସରିଲା, ଘରକୁ ଆସିକି ଦେଖିଲା ବେଳେ ସିଏ ନାହାନ୍ତି। ସମସ୍ତେ ଭାବିଲେ, ସେ କଥା କହୁନଥିଲା, ହାତ ଗୋଡ଼ ଚଳୁନଥିଲା, ଗଲେ କୁଆଡ଼େ? ଦେଖିଲା ବେଳେ ସିଏ ଯାଇକି ତାଙ୍କ ବାଡ଼ିଆଡ଼ର କୁହରେ ପଡ଼ିଛନ୍ତି। ସେଠି ଗୋଟେ ଅତୃପ୍ତ ଆତ୍ମା ଥିଲା, ବ୍ରହ୍ମ ରାକ୍ଷସ ଗୋଟେ ଥିଲା। ଏ ଯୋଉ 3 ଦିନ ସତ୍ସଙ୍ଗରେ ଥାର୍ଡ ଦିନ ସେ ରହିପାରିଲା ନାହିଁ। ସେ କହିଲା, ମୁଁ ତ ଯାଉଛି ଯାଉଛି ଘରୁ, ତୁ ବୁଢ଼ାକୁ ନେଇକିରି ମାରିକିରି ଯିବି। ସେ ଯାଇକିରି ପକେଇଦେଲା ସେ କୁହରେ। ଏତେ ଜୋରରେ ସେ ଚିଲେଇଲେ, ସେ କୁହ ଭିତରୁ ତାଙ୍କର ହାତ ଗୋଡ଼ ଚାରିଟା ଭଲ ହେଇଗଲା ଆଉ ତାଙ୍କର ପାଟି ବି ଫିଟିଲା। ଠାକୁର ଏମିତି କରନ୍ତି। ସେ ମଙ୍ଗଳ, ବିଶ୍ୱର ମଙ୍ଗଳକାରୀ। ସେ ସମସ୍ତଙ୍କର ମଙ୍ଗଳ କରନ୍ତି, ଯେ ଦୀକ୍ଷା ନେଇଛି ନ ନେଇଛି ନାହିଁ। ଠାକୁରଙ୍କୁ ପ୍ରଶ୍ନ କରାହଉଛି, ଠାକୁର, ସେ ଟ୍ରେନଟା ତ ଆକ୍ସିଡେଣ୍ଟ ହେଲା, ଆପଣଙ୍କର ଖାଲି ଭକ୍ତମାନଙ୍କୁ ଆପଣ କାହିଁକି ରକ୍ଷା କଲେ, ଏ ଯୋଉ ସାଧାରଣ ଲୋକଙ୍କୁ କାହିଁକି ରକ୍ଷା କଲେନି? ସେ କହୁଛନ୍ତି, ଆରେ ମୁଁ ବିଶ୍ୱର ପ୍ରତିଟି ଏ ଯୋଉ ପୋକ ଜୋକ ଗଛ ପତ୍ର ପାଇଁ ଆସିଛି। ଏତେ ଯୋଉ ବିକଳ ହେଇକିରି ମୁଁ ଚିତ୍କାର କରୁଛି, କେହି ମୋ କଥା ଶୁଣୁନାହାନ୍ତି। ସମସ୍ତଙ୍କ ଯିଏ ମୋର ନାମଟା ନେଇଛି, ମୋର କଥାଟା ତାକୁ ଶୁଭୁଛି, ଏ ଯୋଉ ଭାଇବ୍ରେସନଟା ତା ସହିତ କନେକ୍ଟ ହେଉଛି। ଏବେ ଆମେ ଯାହାକି କଲେ, ରିମୋଟଟା ଧରିଲେ, ଅନ୍ କଲେ ତ ସୁଇଚଟା ଟିଭିଟା ଲାଗୁଛି। ଯଦି ସୁଇଚଟା ଅନ୍ କରିବାନି, ଲାଗୁନି। ଏ ସୁଇଚ୍ ଅନ୍ କରିବାଟା ହେଉଛି ଦୀକ୍ଷା, ଇଷ୍ଟବୃତ୍ତି। ଆ ଦ୍ୱାରା ଠାକୁରଙ୍କ ସହିତ ସଂଯୁକ୍ତ ହୁଏ। ଦ୍ରୌପଦୀ ଟିକେ ବସ୍ତ୍ର ଦେଇଥିଲେ ବୋଲି କୋଟି ବସ୍ତ୍ର ପାଇଲେ। ଆଜି ସୁଦାମା ଟିକେ ଏତେ କରୁଥିଲେ ବୋଲି ଶେଷରେ ସେଦିନ ଯେତେବେଳେ ତାଙ୍କର ସେ ଖୁଦ ଭଜାଟା ଦେଇ ଦେଇଛନ୍ତି, ସେ ଖୁଦ ଭଜାଟା ପାଇବା ସାଙ୍ଗେ ସାଙ୍ଗେ ପାଦ ଧୋଇ ଦେଉଛନ୍ତି ନିଜର ଖାନ୍ଦରୁ। କାଢିକି ଉତ୍ତରୀୟ ତାଙ୍କର ପାଦ ପୋଛି ଦଉଛନ୍ତି। ସେ ପୁରୁଷୋତ୍ତମ ନିଜେ ସ୍ୱୟଂ ଆସିକି ସେତେବେଳେ ପୋଛି ଦଉଛନ୍ତି। ଆଉ ତାଙ୍କର ଘର ଯେତେବେଳେ ସୁନା ରୂପାରେ ଝଲମଲ ହଉଛି, ସେତେବେଳେ ତାଙ୍କ ସ୍ତ୍ରୀ କହୁଛନ୍ତି, ନାଇଁ, ମୋର ପଡ଼ା ପଡ଼ୋଶୀ ସମସ୍ତଙ୍କର ଘର ଯଦି ଆପଣ କରିବେ, ତାହେଲେ ମୋର ଘରଟା କରନ୍ତୁ, ନହେଲେ କରିବା ଦରକାର ନାହିଁ। କେତେ ଆଦର୍ଶ ଥିଲା! ତେଣୁ ପୁରୁଷୋତ୍ତମକୁ ଯେଉଁମାନେ ଜୀବନରେ ଗ୍ରହଣ କରନ୍ତି, ତାଙ୍କୁ କିଛି କହିବାକୁ ପଡ଼େନି। ଠାକୁର କହୁଛନ୍ତି, ତମେ ଅହରହ ନାମ ହେଇକି ରହ, ଯାହା ଯାହା ତମେ ସ୍ୱପ୍ନରେ ଆଶା ବି କରିନଥିବ। ସେ ହେଉଛନ୍ତି ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ। ମନୁଷ୍ୟକୁ ଏମିତି ସଜେଇ ସଜେଇ ଦିଅନ୍ତି, ତାର ସ୍ୱପ୍ନରେ ବି ସେ ସେଟା ପାଇବି ବୋଲି କେବେ ବି ଭାବିନଥିବ। କିନ୍ତୁ ପାଇବା ଆଶାରେ ଧରାଯାଏ ନାହିଁ, ତାଙ୍କୁ ବିଶ୍ୱାସରେ ଭଲ ପାଇବାକୁ ହୁଏ। ଆଉ ନିର୍ମଳ ବିଶ୍ୱାସ ଆଉ ଭଲ ପାଇବା ଥିଲେ ସେ ସବୁବେଳେ ମଣିଷ ପାଖରେ ହିଁ ରହନ୍ତି। ସେ ପାଖରେ ରହିଲେ ମନୁଷ୍ୟର କୌଣସି ଦୁଃଖ ଦୁର୍ବିପାକ କିଛି ହିଁ କରିପାରେ ନା। ତେଣୁ ଠାକୁର ଆଜି ଆସିଛନ୍ତି ସମସ୍ତଙ୍କ ପାଖରେ। ସେ ହାତ ପତେଇକିରି ସକାଳୁ ଆସନ୍ତି ଘର ଘରକୁ ଗ୍ରହ କଷ୍ଟ ନେବା ପାଇଁ। ତେଣୁ ସେ ତ୍ରିତାପହାରୀ, ମଣିଷର ତ୍ରିତାପ, ଜଳା ଯନ୍ତ୍ରଣା, କଷ୍ଟ ରିଷ୍ଟ ସବୁକୁ ସିଏ ହିଁ ଜଣେ ପୃଥିବୀର କେବଳ ଗ୍ରହଣ କରିପାରନ୍ତି, ଅନ୍ୟ କେହି ବି ଗ୍ରହଣ କରିପାରେ। ନହେଲେ ଯେତେବେଳେ ବସିଛନ୍ତି ରଥରେ ଠାକୁର, ଚାବୁକରେ ମାରୁଛି ସିଏ, ସେ ଚାବୁକର ଲୋଡ଼ାଟା ତାକୁ କାଟୁନି, ଠାକୁରଙ୍କ ପିଠି ଫୋଡ଼ା ଫୋଡ଼ା ହେଇକି। ସେଟା କିଏ ନେଇପାରନ୍ତି? ପୁରୁଷୋତ୍ତମ ନେଇପାରନ୍ତି। ଆମେ ପିଲାକୁ ଜନ୍ମ କଲେ ବି ପିଲାଟା ବାହାରେ କୋଉଠି ପଡ଼ିଲା, ମରିଲା, କ'ଣ ହେଲା, ଆମେ ଜାଣିପାରୁନୁ। ଆରାମରେ ଘରେ ଖାଇକି ଶୋଇଥାଉ। ସେ ପରମ ପିତା, ସେ ସବୁ ଜାଣିପାରନ୍ତି। ଏ ବିଶ୍ୱର ପ୍ରତ୍ୟେକ କୋଣରେ ଅନୁକୋଣରେ କ'ଣ ଘଟୁଛି, କ'ଣ ନାହିଁ, ସେ ସବୁ କେମିତି ଜାଣିଲେ? ନା, ଆମେ ସମସ୍ତେ ତାଙ୍କର ସନ୍ତାନ। ତାଙ୍କଠୁ ଆମର ଉତ୍ପତ୍ତି, ତାଙ୍କଠୁ ଆମେ ଆସିଛେ। ତେଣୁ ଆମର ଯୋଉଠି ଯାହା ହବ, ଯୋଉଠି ମୃଗୁଣୀ ଡାକିଲା ବଣ ଭିତରେ, ତାଙ୍କ କାନରେ ବାଜିଲା। ଆମେ ତ ମନୁଷ୍ୟ ବଦ୍ଧ ଜୀବ, ଆମ କାନରେ ତ କାହିଁ ତ ଆମ ପିଲାର ବାହାର ଡାକଟା ଶୁଭୁନି। ତେଣୁ ପିଲା ମାତୃ ପିତୃ ଭକ୍ତ ହେବା ସହିତ ଗୁରୁ ଭକ୍ତ ହେବା ଦରକାର। କୋଉଥିପାଇଁ ନା ମା ବାପା କେତେ ଦିନ ରହିବେ? ଯୋଉ ଭକ୍ତିଟା ତାକୁ ଗୁରୁ ଭକ୍ତି ସହିତ ଯୁକ୍ତ କଲେ ସାରା ଜୀବନ ସେ ଠାକୁର କହୁଛନ୍ତି, ତମର ଏ ଜୀବନ ପର ଜୀବନ ଏ ଯୋଉ ଉନ୍ନତି ହବ। ତାଙ୍କୁ ନେଇକିରି ଯିଏ ଚଳିଛି, ସେ ପ୍ରକୃତ ମନୁଷ୍ୟର ଜୀବନର ଆନନ୍ଦଟା ପାଇଛି। ପ୍ରକୃତ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, ପୁଅ ଝିଅର ସମ୍ପର୍କ କ'ଣ, ଏ ଯୋଉ ତାଙ୍କୁ ଦେଖିକିରି, ଆଚାର୍ଯ୍ୟଙ୍କୁ ଦେଖିକିରି ଆଜି ଲକ୍ଷ ଲକ୍ଷ ମନୁଷ୍ୟ ବାଟ ଚାଲୁଛନ୍ତି। ତେଣୁ ଆସନ୍ତୁ ସମସ୍ତେ ତାଙ୍କ ଶ୍ରୀଚରଣ ତଳେ ଆନନ୍ଦରେ ଗାଇ ଉଠିବା। ଜୟ ଶ୍ରୀ କୃଷ୍ଣ।